हे ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁମରି ଇଚ୍ଛାରେ ଏ ସୃଷ୍ଟିର ପତ୍ରଟିଏ ବି କଅଁଳେ ନାହିଁ, କି ଗଛରୁ ପତ୍ରଟିଏ ବି ଝଡ଼େ ନାହିଁ, କିନ୍ତୁ ତୁମରି ଇଶାରାରେ ସବୁ କିଛି ଚାଲୁଥାଏ। ତୁମରି ଇଚ୍ଛାରେ ଏ ସାରା ଜଗତ ଚାଲେ, କିନ୍ତୁ ମଣିଷ କି ଭୁଲ କରିଥାଏ? ତୁମେ ଅଜାଣତରେ ମଣିଷକୁ ବାରମ୍ବାର କାହିଁକି ଏତେ ଦୋଷୀ କରିଦିଅ? ବିନା ଦୋଷରେ ମଣିଷକୁ କାହିଁକି ଏତେ କଷ୍ଟ ଦିଅ? କୁହ ପ୍ରଭୁ, ତୁମକୁ ଆଜି ମୋର ପ୍ରଶ୍ନ। କୁହ ପ୍ରଭୁ, ତୁମେ କୁହ, ମଣିଷକୁ ଏତେ କଷ୍ଟ ତୁମେ କ'ଣ ପାଇଁ ଦିଅ? କି ଦୋଷ କରିଥାଏ ସେ ତୁମର? କୁହ। ବିନା କାରଣରେ ସରଳ ନିରୀହ ଲୋକଙ୍କୁ ଦୁଃଖ ପରେ ଦୁଃଖ କାହିଁକି ଦିଅ? ତୁମେ ଏଇଟା କ'ଣ ପରୀକ୍ଷା ଦେବାକୁ ଚାହଁ? ସେ ଦୋଷ କରିନଥାଇକି ବି ସେ ଦଣ୍ଡ ପାଉ? ତାହେଲେ ଏ ଦୁନିଆରେ ପାପ କରୁଥିବା ଲୋକ ତ ତୁମକୁ ହିଁ ମାନିବେନି, କାହିଁକି ନା ନିର୍ଦ୍ଦୋଷ ଲୋକ ଏଠି ଶାସ୍ତି ପାଉଛି, ଦୋଷୀ ଏଠି ଖସି ଯାଉଛି। ବାଃ ବାଃ।